ବାପାଙ୍କ ପାଇଁ ଏ ଚଳଚ୍ଚିତ୍ର ମୁଁ କରିଥିଲି, ବାପା ସୁପରମ୍ୟାନ୍। କିନ୍ତୁ ମୁଁ ଜାଣିନି, ୟା ଭିତରେ ଆଉ ଗୋଟେ କଥା ବି ଆମେ କେଉଁଠି ନା କେଉଁଠି ମୋ ମନକୁ ଆସିଲା ଯେ ବାପାଙ୍କ କର୍ତ୍ତବ୍ୟ କଥା ତ ଆମେ କହିଲେ, କିନ୍ତୁ କେଉଁଠି ନା କେଉଁଠି ଏ ପ୍ରଶ୍ନ ବି ସେଇଠି ଠିଆ କରିଦେଲେ ଯେ ପିଲାମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ତ ସେଇ ବାପା ମାଆଙ୍କ ପାଇଁ, ଏ ପ୍ରଶ୍ନ ବି ଆଜି ମନ ଭିତରେ ଆସିଲା ଏବଂ ଏ ପ୍ରଶ୍ନ ବି ମୋର ଦର୍ଶକମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏଇଟା ରହିଲା। ଆମେ ଏଇ ସିନେମା ଦ୍ୱାରା ଲୋକଙ୍କୁ ଜଣେଇଲେ ଯେ ବାପାର ସେ ପରିବାରରେ ଗୋଟେ କ'ଣ ଭୂମିକା ଥାଏ, କ'ଣ ମହତ୍ତ୍ୱ ଅଛି ସେ ବାପା ଶବ୍ଦର। ତେଣୁକରି ଆଜି ଯେଉଁ ବାପା ମାଆ ମାନଙ୍କ ସାଙ୍ଗରେ ଆମେ ଦେଖିଲେ, ଯେଉଁମାନଙ୍କୁ କି ଆମେ କେଉଁଠି ନା କେଉଁଠି ତାଙ୍କର ପରିବାର ହଉ ଏ ସମାଜ ହଉ ଗୋଟେ ଜାଗାରେ ଦୂରେଇକି ରଖି ଦୂରେଇ ଦେଇଛେ ସେମାନଙ୍କୁ, ଗୋଟେ ବୟସ ସାଥିରେ ସେମାନେ ବି ଦୂରେଇ ଯାଇଛନ୍ତି ଅନ୍ୟମାନଙ୍କଠୁ, ତ ନିହାତି ଏଇଟା ଗୋଟେ ତ ବଡ଼ କଷ୍ଟକର କଥା ଏଇ ଜିନିଷଟା। ଗୋଟେ ସଭ୍ୟ ସମାଜରେ ଏଇ ଜିନିଷ କେବେ ଭାବିବାଟା ବି ଆମ ପକ୍ଷରେ ସମ୍ଭବ ନୁହେଁ। ଏଇଟା କଲଚର୍ ବଦଳି ଯାଉଛି, କିନ୍ତୁ କଲଚର୍ରେ ଯେଉଁଟା ଆମେ କହୁ ଆମର ସଂସ୍କୃତି ଏସବୁ ଜିନିଷ, କିନ୍ତୁ କେଉଁ ସଂସ୍କୃତିରେ ଅଛି ଯେ ଯେଉଁ ବାପା ମାଆ ଜନ୍ମ ଦେଇଛନ୍ତି, ଯେଉଁମାନେ ତାଙ୍କର ଏତେ ତ୍ୟାଗ ଏତେ ସବୁ ଜିନିଷ ସ୍ନେହ ଶ୍ରଦ୍ଧା ତ୍ୟାଗ ପ୍ରତ୍ୟେକ ଜିନିଷ କରିସାରିଲା ପରେ ଯେତେବେଳେ ଆମେ କହୁ ଆମ ମୁଣ୍ଡକୁ ହାତ ପାଇଗଲା, ତାପରେ ଆମେ ଆଉ ବାପା ମାଆଙ୍କୁ ଚିହ୍ନିବାକୁ ଭୁଲି ଯାଉ ସେ ଜିନିଷଟା। ତେଣୁକରି ନିହାତି କଷ୍ଟ ତ ଲାଗିଲା ମୋତେ, ତେଣୁକରି ଏଇଟା ମୁଁ କେବେ ଆଶା କରିବିନି ଗୋଟେ ସଭ୍ୟ ସମାଜରେ ଏଇ ଜିନିଷ ହଉ ବୋଲି କେବେ, କିନ୍ତୁ ଇଏ ତ ଘଟୁଛି ଆଜି ଆଜିକାର ପ୍ରତ୍ୟେକ ଦିନର ଘଟଣା ଏସବୁ ଘଟିଗଲାଣି। ତେଣୁକରି ବାପାଙ୍କ ପାଇଁ ଏ ଚଳଚ୍ଚିତ୍ର ମୁଁ କରିଥିଲି, ବାପା ସୁପରମ୍ୟାନ୍। କିନ୍ତୁ ମୁଁ ଜାଣିନି, ୟା ଭିତରେ ଆଉ ଗୋଟେ କଥା ବି ଆମେ କେଉଁଠି ନା କେଉଁଠି ମୋ ମନକୁ ଆସିଲା ଯେ ବାପାଙ୍କ କର୍ତ୍ତବ୍ୟ କଥା ତ ଆମେ କହିଲେ, କିନ୍ତୁ କେଉଁଠି ନା କେଉଁଠି ଏ ପ୍ରଶ୍ନ ବି ସେଇଠି ଠିଆ କରିଦେଲେ ଯେ ପିଲାମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ତ ସେଇ ବାପା ମାଆଙ୍କ ପାଇଁ, ଏ ପ୍ରଶ୍ନ ବି ଆଜି ମନ ଭିତରେ ଆସିଲା ଏବଂ ଏ ପ୍ରଶ୍ନ ବି ମୋର ଦର୍ଶକମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏଇଟା ରହିଲା। ହଁ, କେଉଁଠି ନା କେଉଁଠି ସମସ୍ତେ ତାଙ୍କ ପରିବାରକୁ ସେଇଠି ଦେଖୁଥିଲେ। ତେଣୁକରି ନ୍ୟାଚୁରାଲି ଯେତେବେଳେ ପିଲା ଛୁଆଙ୍କୁ ଛାଡ଼ିକି ଗୋଟେ ପରିଣତ ବୟସରେ କେହି ପାଖରେ ନଥିବେ ଆଉ ଅନ୍ୟ ଜଣେ କିଏ ସାହାରା ଦେଇଛନ୍ତି ତାଙ୍କୁ ସିଏ ପୁଅ ବୋଲି କହୁଛନ୍ତି, କିନ୍ତୁ କେତେ କଷ୍ଟ ତାଙ୍କ ହୃଦୟ ଭିତରେ ଥିବ ସେଇଠି ଯେ ନିଜର ଚାରି ଚାରିଟା ପୁଅ ଅଛନ୍ତି ବା ମୋର ପୁଅ ଝିଅ ସମସ୍ତେ ଅଛନ୍ତି, ସମସ୍ତେ କେଉଁଠି କିଏ ବଡ଼ ବଡ଼ ଚାକିରିରେ ଅଛନ୍ତି ବା କିଏ କେଉଁଠି ବିଜନେସ୍ କରୁଛନ୍ତି, ଏସବୁ ଜିନିଷ ଅଛି, କିନ୍ତୁ ସେଇ ବାପା ମାଆଙ୍କ ପାଇଁ ତାଙ୍କ ପାଖରେ ବୋଧେ କଥା ହେବା ପାଇଁ ସମୟ ନାହିଁ କି ତାଙ୍କୁ ଦେଖାଶୁଣା କରିବା ପାଇଁ ମୋ ପାଖରେ ସେତିକି ଅର୍ଥ ନାହିଁ ବା ଏଇସବୁ ଜିନିଷ ଭାବିଲା ବେଳକୁ ମନଟା କେଉଁଠି ନା କେଉଁଠି ଟିକିଏ ଦବିଯାଏ।